ତେବେ ବିଜେପିର ସାଧାରଣ ସମ୍ପାଦକ ରବି ନାୟକଙ୍କ ସାମ୍ବାଦିକ ସମ୍ମିଳନୀ ଉପରେ ନଜର ପକାଇବା। ଏକର ଜମି ଅଛି, ସେ ଜମିର ନିର୍ଦ୍ଧାରିତ ମୂଲ୍ୟ, ନିର୍ଦ୍ଧାରିତ ମୂଲ୍ୟକୁ ସେଇ କଣ୍ଟାକ୍ଟ ଫାର୍ମିଂ ପଲିସିକୁ ନେଇ ଆଧାର କରିକିରା ସେଇ ଭାବରେ ସେ ଅଧିକ ରେଟ୍ରେ ଗୋଟେ ଚାଷୀ ତାର ଉତ୍ପାଦନ କରିପାରିବ, ଗୋଟିଏ ପ୍ରକାର ଚାଷ କରିପାରିବ। ତ ସେଇ ପ୍ରକାର ବ୍ୟବସ୍ଥା, କଣ୍ଟାକ୍ଟ ଯେଉଁ ଫାର୍ମିଂର ବ୍ୟବସ୍ଥା ହେଲା ଏବଂ ଏପିଓ ହେଲା, ଏ ଦୁହି ସମନ୍ୱୟରେ ବର୍ତ୍ତମାନ ଅଞ୍ଚଳର ଚାଷୀ ଆଗକୁ ବଢ଼ିପାରିବ। ସବୁଠାରୁ ଦୁର୍ଭାଗ୍ୟର ବିଷୟ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଭାରତୀୟ ଜନତା ପାର୍ଟିର ଯେଉଁ ଲକ୍ଷ୍ୟ ଅଛି, ଏଇ ଲକ୍ଷ୍ୟ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି କିଷାନ ସମ୍ମାନ ନିଧି। କିଷାନ ସମ୍ମାନ ନିଧି ଓଡ଼ିଶା ପ୍ରଦେଶରେ ପ୍ରଥମ ବର୍ଷ ଯେତେବେଳେ ଆରମ୍ଭ ହେଲା, ସେହି ସମୟରେ 37 ଲକ୍ଷ ଚାଷୀଙ୍କୁ ସଂଯୋଗ କରାଯାଇଥିଲା। ତାର ପରବର୍ତ୍ତୀ ମୁହୂର୍ତ୍ତରେ 20 ଲକ୍ଷ ଚାଷୀ ହେଲେ ଏବଂ ବର୍ତ୍ତମାନ ରିପୋର୍ଟ ଯାହା ରେଙ୍ଗାଲି ବିଧାୟକ ଉପସଭାପତି ଭାରତୀୟ ଜନତା ପାର୍ଟିର କିଛି ଉଲ୍ଲେଖ କରିବେ, ବର୍ତ୍ତମାନ 4 ଲକ୍ଷ କିଷାନ ନିଧିରେ ସଂଯୋଗ କରୁଛନ୍ତି। ତ ଏ ପ୍ରକାର ଯେଉଁ ଚାଷୀମାନଙ୍କ ପ୍ରତି ଓଡ଼ିଶା ସରକାରଙ୍କର ଆନ୍ତରିକତା କେତେ ଅଛି ଏବଂ ରାଜନୈତିକରଣ କେତେ ଅଛି ସ୍ପଷ୍ଟ ଅନୁମାନ କରାଯାଉଛି। ତ ଯେଉଁ ଓଡ଼ିଶା ସରକାର ଗୋଟିଏ ପଟେ ଲୋକସଭାରେ ସମର୍ଥନ, ଗୋଟିଏ ପଟେ ରାଜ୍ୟସଭାରେ ସମର୍ଥନ, ଏବଂ ଯେଉଁ ବିରୋଧୀ ଦଳ ଅଛନ୍ତି କଂଗ୍ରେସ ବିଭିନ୍ନ ଜାଗାରେ ତାଙ୍କର ଆନ୍ଦୋଳନ କରୁଛନ୍ତି, ସେହି ଆନ୍ଦୋଳନ ଭିତରେ ମୁଁ ଯାହା ଉଲ୍ଲେଖ କରୁଥିଲି ଓଡ଼ିଶା ସରକାରଙ୍କର ସିଆର୍ ଯେଉଁଟାକି 2% RMC 2.5% ଲ୍ୟାଣ୍ଡ ନେଉଛି, ସେହି ପ୍ରକାର ଆଜି ମହାରାଷ୍ଟ୍ର କଥା କହନ୍ତୁ କି ପଞ୍ଜାବର କଥା କହନ୍ତୁ, ଯେଉଁମାନେ କି ଆଜି ଶାସନ କରୁଛନ୍ତି ସେମାନେ ମାର୍କେଟିଂ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପରେ ନିଜ ଅଧୀନରେ ରଖିଛନ୍ତି, ଚାଷୀକୁ ସେ ପ୍ରକାର ସମ୍ମାନ ଦେଇନାହାନ୍ତି ଏବଂ ଆଜି ସେମାନେ ରାଜନୀତିକରଣ କରୁଛନ୍ତି। ସେମାନଙ୍କର ଯେଉଁ ବିଷୟ ରଖୁଛନ୍ତି, ବିଷୟ ଭିତରେ ମାର୍କେଟିଂ ଉଠିଯିବ, ମଣ୍ଡି ଉଠିଯିବ, ସବୁ କମ୍ପାନୀକୁ ବିକ୍ରି ହୋଇଯିବ, କିନ୍ତୁ ଯେଉଁ APO ବିଷୟ ରଖିଲି ଏବଂ ଯେଉଁ କଣ୍ଟାକ୍ଟ ଫାର୍ମିଂର ବିଷୟ ରଖିଲି, ଏ ବିଷୟ ଭିତରେ ନିଶ୍ଚିତ ଭାବରେ ଆମର ଚାଷୀ, ଆମ ଅଞ୍ଚଳର ଯେଉଁ ବିଗତ ଦିନରେ ହଇରାଣ ହେଉଥିବା ଚାଷୀ, ଅଣ୍ଡର ରେଟ୍ରେ ଧାନ ବିକ୍ରି କରୁଥିବା ଚାଷୀ, ଏବଂ ଯେଉଁ ଗୋଟେ ନିର୍ଦ୍ଧାରଣ ହେଉଛି ଜିଲ୍ଲା କମିଟି ପେଡ଼ି ପ୍ରକ୍ୟୁରମେଣ୍ଟ ମିଟିଂ ଦିନ, ଯଦି ଆମର ଉତ୍ପାଦନ ହେଉଛି 20 କ୍ୱିଣ୍ଟଲ 25 କ୍ୱିଣ୍ଟଲ 12 କ୍ୱିଣ୍ଟଲରେ ବିକ୍ରି କରିବା ପାଇଁ ଓଡ଼ିଶା ସରକାରଙ୍କ ଯେଉଁ ପ୍ରକାର ଧାର୍ଯ୍ୟ ରହୁଛି, ଏହି ଧାର୍ଯ୍ୟ ଭିତରେ ଯେଉଁ ବଳକା ଧାନ ରହୁଛି ତାକୁ ବିକ୍ରି କରିବା ପାଇଁ ସମସ୍ୟା ହେଉଛି। ପ୍ରତ୍ୟେକ ସମସ୍ୟା ୱାନ୍ ନେସନ ୱାନ୍ ମାର୍କେଟିଂ ଯେଉଁ ବ୍ୟବସ୍ଥା ଅଛି ଏବଂ ଯେଉଁ କୃଷି ବିଲ୍ ଅଛି, ପ୍ରତ୍ୟେକ ବ୍ୟବସ୍ଥା ସେହି ବିଲ୍ରେ ରହିଥିବା ଦୃଷ୍ଟିରୁ ଆଜି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହେଁ, ଯେଉଁ ବିଗତ ଦିନରେ ଚାଷୀ ସମସ୍ୟା ଥିଲା, ଚାଷୀ ଅସୁବିଧା ପାଉଥିଲେ, ସେ ସବୁ ସମସ୍ୟା ଦୂର ହୋଇପାରିବ ଏବଂ ଆମ ଅଞ୍ଚଳର ଯେଉଁ ଅଧିକ ଚାଷୀ ଥିବାର ଅଧିକ ଲାଭବାନ ହୋଇପାରିବେ, ସେହି ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଏ ବିଷୟ ରଖିଲି। ଆଉ ଅତିକ ମୋ ବାଣୀକୁ ବିରାମ ଦେଉଛି, ଧନ୍ୟବାଦ।